ଦୀପେନ୍ଦର ଗୋଏଲ, ବିଜନେସର ଏକ ବଡ଼ ନାଁ, ଯିଏ ଦୁଇ ଦୁଇଟି ଡେଲିଭରି ସଂସ୍ଥାର ସିଇଓ। ଫୁଡ୍ ଡେଲିଭରି ଏବଂ ସାମଗ୍ରୀ ଡେଲିଭରି ସଂସ୍ଥା ଦୁଇଟି ତାଙ୍କ ପରିକଳ୍ପନା, ଯାହା ସମସ୍ତଙ୍କ ନିକଟରେ ଖୁବ୍ ଜଣାଶୁଣା। ଏହି ସଂସ୍ଥାର ମୁଖ୍ୟ ଭାବେ ଦୀପେନ୍ଦର ମଧ୍ୟ ଜଣାଶୁଣା। କେବଳ ଜଣାଶୁଣା ନୁହନ୍ତି, ଏହି ବିଜନେସରେ ସେ ସଫଳ ମଧ୍ୟ। ସାରା ଭାରତରେ ତାଙ୍କ ବିଜନେସ୍ ସକ୍ସେସ୍ ପାଇବା ସହିତ ତାଙ୍କ ସଫଳତାର କାହାଣୀ ଚକିତ କରେ ସମସ୍ତଙ୍କୁ। ଏକ ସାକ୍ଷାତକାରରେ ଦେଖିବାକୁ ମିଳିଛି ଦୀପେନ୍ଦର ଗୋଏଲଙ୍କୁ ଏକ ଭିନ୍ନ ଲୁକ୍ରେ। ଆଲୋଚନାର ବିଷୟ ଥିଲା ଷ୍ଟାର୍ଟଅପ୍, ବ୍ୟବସାୟ, ଲିଡରସିପ୍ ତଥା ଗିଗ୍ ଇକୋନୋମି। ଏହି ସାକ୍ଷାତକାର ସମୟରେ ଉପସ୍ଥିତ ଦର୍ଶକଙ୍କ ଦୃଷ୍ଟି ଯେତିକି ତାଙ୍କ ମନ୍ତବ୍ୟକୁ ନେଇ ଆକର୍ଷଣ କରିଥିଲା, ସେତିକି ତାଙ୍କ କପାଳ ପାଖରେ ଲାଗିଥିବା ଏକ ଅଜଣା ଯନ୍ତ୍ର। ପ୍ରଥମେ ଏହାକୁ ସମସ୍ତେ ମଜାକ କିମ୍ବା ଏକ ଫ୍ୟାସନ୍ ଆଇଟମ୍ ବୋଲି ଭାବୁଥିଲେ। କେହି କହିଲେ ଗମ୍, କେହି ଏହାକୁ ଷ୍ଟିକର, ତ କେହି ଏହାକୁ ସୁପର ହିରୋ ଡିଭାଇସ୍ ବୋଲି କହିଲେ। କିନ୍ତୁ ଏହି ଯନ୍ତ୍ର ବାବଦରେ ଗୋଏଲ ଯାହା କହିଲେ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ଏହାର ନାଁ ଥିଲା ଟେମ୍ପଲ, ଯାହା ସେ ନିଜ କପାଳରେ ଲଗାଇଥିଲେ। ଏହି ଯନ୍ତ୍ର ଏକ ପରୀକ୍ଷାଧୀନ ୱେରେବଲ୍ ଡିଭାଇସ୍, ଯାହା ମଣିଷର ମସ୍ତିଷ୍କର ରକ୍ତ ପ୍ରବାହ କେମିତି ହୁଏ ତାହାର ତଥ୍ୟ ମାପିଥାଏ। ଗୋଏଲ କହିଥିଲେ, ମଣିଷର ମସ୍ତିଷ୍କ ଓ ବୟସ ବୃଦ୍ଧି ମଧ୍ୟରେ ଗଭୀର ସମ୍ପର୍କ ରହିଛି। ସେ ଗତ ଏକ ବର୍ଷଠାରୁ ଏହି ଡିଭାଇସ୍ ବ୍ୟବହାର କରୁଛନ୍ତି। ଏହି ଡିଭାଇସ୍କୁ ନେଇ ଖୁବ୍ ଚର୍ଚ୍ଚା ହେଲା ସୋସିଆଲ ମିଡିଆରେ। ଯନ୍ତ୍ର ବାବଦରେ ଅନେକ ଲୋକ ଅଜଣା ଥିବାବେଳେ ଅନେକ ଏହାର ମଜାକ ଉଡ଼ାଇଲେ। ଗୋଏଲ ନିଜ ପ୍ରସଙ୍ଗ କଥାକୁ ନେଇ ଯେତିକି ଚର୍ଚ୍ଚାରେ ରହିନଥିଲେ, ଏହି ଟେମ୍ପଲ ଯନ୍ତ୍ରଟି ତାଙ୍କୁ ଅଧିକ ଚର୍ଚ୍ଚାକୁ ନେଇ ଆସିଥିଲା। ଏଥିରୁ ଗୋଟେ କଥା ସ୍ପଷ୍ଟ କି ଆଜିର ସମୟରେ ନୂଆ ଚିନ୍ତାଧାରା କିମ୍ବା ନୂଆ ପ୍ରୟୋଗ କେବଳ ବ୍ୟବସାୟରେ ନୁହେଁ, ମଣିଷର ସ୍ୱାସ୍ଥ୍ୟ ଏବଂ ଭବିଷ୍ୟତକୁ ନେଇ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହେଉଛି। ସୋସିଆଲ ମିଡିଆର ଇମ୍ପାକ୍ଟ ବହୁତ ଅଧିକ। Bureau report, OTV.